ହର ହର ମହାଦେବ। ଆଜି ଶ୍ରାବଣ ମାସ ସୋମବାର, ଆମେ ବାହାରୁଛୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ମୋ ଜୀବନର ପ୍ରଥମ ଥର କୌଣସି ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ମୁଁ ବାବାଙ୍କ ସହିତ ଦର୍ଶନ ପାଇବି, ମୋ ଜନ୍ମରୁ ମୋର ଆଶା। ପ୍ରଥମ ଥର ବାହାରିଛୁ। ଶନିବାର ଦିନ ରାତିରେ ଆମେ ବସିଲୁ ଟ୍ରେନରେ। ଚିଲିକାର ଦୃଶ୍ୟ, ତାପରେ ଚିଲିକା ଦର୍ଶନ, ଚିଲିକା ଦୃଶ୍ୟ ଦେଖିକି ଆମେ ଯାଉଛୁ। ଅତି ସୁନ୍ଦର। ମୋ ହଜବେଣ୍ଡ, ଝିଅ, ମୁଁ ଦେଖି ଦେଖି ଯାଉଛୁ। ବହୁତ ମଜା ଲାଗୁଥିଲା। ତାପରେ ରାତି ହେଲା, ସବୁ ଶୋଇପଡ଼ିଲୁ ରାତିରେ। ମୋତେ ତ ରାତିରେ ନିଦ ନାହିଁ, ବସିଛି ଭୂତ ଭଳି, ସମସ୍ତଙ୍କୁ ଅନଉଛି। ଏସି ଲାଗିଛି ଭିତରେ, ସବୁ ଘୋଡ଼ା ଫୋଡ଼ା ହେଇକି ଶୋଇଛନ୍ତି। ଆମେ ଆମ ଡେଷ୍ଟିନିରେ ପହଞ୍ଚିଗଲୁ ମାର୍କାପୁର। ମାର୍କାପୁର ଠାରୁ ଆମର ମାନେ ଯାତ୍ରାଟା ସରିନି। ମାର୍କାପୁର ଠାରୁ ସେଇଠୁ ଆହୁରି 85 କିଲୋମିଟର ଯିବା ପାଇଁ ମଲ୍ଲିକାର୍ଜୁନ। ସେତିକି ବାଟ ଯିବା ପାଇଁ ଆମକୁ ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିଥିଲା। ଆଉ 45 କିଲୋମିଟର୍ସ ଖଣ୍ଡେ ଆମକୁ ଯିବାକୁ ପଡ଼ିବ, ଯେଉଁଟାକି ଟାଇଗର ରିଜର୍ଭ ଏରିଆ। ମାନେ ରାତି 6ଟା ପରେ ସେଠି ଆଲାଉ ବି ନାହିଁ ଗାଡ଼ି ଫାଡ଼ି। ତେଣୁ ଆମେ 6ଟା ପୂର୍ବରୁ ପହଞ୍ଚିବାର ଥିଲା। ଆମେ ଟ୍ରେନରୁ ଟ୍ୟାକ୍ସି ନେଇକି ଚାଲିଲୁ କେଉଁଠିକି? ଆମ ଉଜ୍ଜୈନକୁ, ଆମର ଯେଉଁ ମନ୍ଦିରକୁ। ତାପରେ ମନ୍ଦିର ଯିବା ପରେ ରାସ୍ତାରେ ଟିକେ ଟିକେ ଭିଡ଼ିଓ କରିଦେଲି। ଖାଲି ତ ଦୁଇ ପଟେ ଖାଲି ପାହାଡ଼, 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 କେତେ ପାହାଡ଼, ଦୁଇପଟେ ଖାଲି ପାହାଡ଼। ତାପରେ ଆମେ ଆମର ପହଞ୍ଚିଗଲୁ ଶ୍ରୀଦେବୀ ଅତିଥିବନମ୍। ଆଗରୁ ଆମେ ବୁକ୍ କରିଦେଇଥିଲୁ। ବହୁତ ସୁନ୍ଦର ଏରିଆ, ବହୁତ ବଢ଼ିଆ ଜାଗା ବି, ବଢ଼ିଆ ହୋଟେଲଟା ହେଇଛି, ବଢ଼ିଆ ରହିବା ପାଇଁ। ଆମେ ଆମ ରୁମ୍ରେ ପହଞ୍ଚିକି ସକାଳୁ ପୁଣି ବାହାରିଗଲୁ ଦର୍ଶନ। ଗାଧା ପାଧା ସାରିକି ପୁରା ତେଲୁଗୁ ଲୁକ୍ ନେଇକି ବାହାରିଗଲୁ। ତେଲୁଗୁ ପୁରା ମୁଁ ନେଇଯାଇଥିଲି ଏଇଠୁ, ଶାଢ଼ୀ ଫାଢ଼ୀ ନେଇଯାଇଥିଲି, ସେଇଠି ଯାଇ ପିନ୍ଧିକି ବାହାରିଗଲୁ ଦର୍ଶନ କରିବା ପାଇଁ। ମୁଁ, ଛୁଆ ସମସ୍ତେ ସକାଳୁ ଗାଧେଇକି। ଦେଖନ୍ତୁ, ମଲ୍ଲିକାର୍ଜୁନ ପରିସର ମଧ୍ୟରେ ଆମେ ଚାଲୁଛୁ। ଦେଖିବା ପାଇଁ ବହୁତ ଭଲ ଲାଗିଲା। ଦେଖି ଦେଖି ଯାଉଛୁ। ଦେଖନ୍ତୁ ଆପଣ, ଆହା, ଜୀବନର ସବୁ। ଶ୍ରାବଣ ମାସରେ ପୁଣି ଯାଇଛୁ ଦର୍ଶନ କରିବା ପାଇଁ ସକାଳୁ ସୋମବାର, ଶ୍ରାବଣ ସୋମବାରରେ, ପ୍ଲସ୍ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଗହଳି ପ୍ରବଳ ଗହଳି, ଲାଇନ୍ ଲାଗିଛି। ଆମେ ଗଲୁ, ଦର୍ଶନ କଲୁ, ତାପରେ ବାହାରକୁ ଆସିଲୁ। ବାହାରକୁ ଆସିକି ଟିକେ ଗେଟ୍ ପାଖରେ ଫେରିକି ଆସିକି ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ଯିବୁ କ'ଣ ଟିଫିନ୍ ଫିଫିନ୍ ଖାଇବେ। ସେପଟେ ତ ସମସ୍ତେ ଖାଲି କହୁଛନ୍ତି ଇଡ଼ଲି, ଦୋସା, ବଣ୍ଡା, ଇଡ଼ଲି, ଦୋସା, ବଣ୍ଡା। ଖାଇ ଆମେ ସେଥିରୁ ଯାହା ଖାଇଲୁ। ତାପରେ କଫି ଟିକେ ପିଇ ପୁଣି ସିଧି ଟିକେ ପାର୍କ ଦେଖିଦେଲା, ଟିକେ ଖେଳିଦେଲା, ବାହାରିଲୁ। ତାପରେ ସାକ୍ଷୀ ଗଣେଶ, ସେଇଟା କହନ୍ତି ଯେ ମଲ୍ଲିକାର୍ଜୁନ ଦର୍ଶନ କଲେ ସାକ୍ଷୀ ଗୋପାଳ ଗଲେ, ସାକ୍ଷୀ ଗଣେଶ ଗଲେ ସେଠି ସାକ୍ଷୀ ବସେ। ଆମର ଏଠି ସାକ୍ଷୀ ଗୋପାଳ ବାହାରି ଯାଉଛି, ଯେହେତୁ ଜଗନ୍ନାଥଙ୍କର ଆମର ସବୁବେଳେ ସାକ୍ଷୀ ଗୋପାଳ, ପାଟିରୁ ବାହାରି ଯାଉଛି ସାକ୍ଷୀ ଗୋପାଳ। ତାପରେ ସାକ୍ଷୀ ଗୋପାଳ ପରେ ଗୋଟେ ଶିବଲିଙ୍ଗ, କ'ଣ ଭୁଲିଗଲି, ସେଠି ସହସ୍ର ଲିଙ୍ଗ ଗୋଟେ ଅଛି, ସେଇଠିକି ଯାଇଥିଲୁ। ତାପରେ ଆମେ ଗଲୁ ଶିଖର ଦର୍ଶନ। ସେଠାରେ ମାନ୍ୟତା ଅଛି, ସେ ଶିଖର ପାହାଡ଼ ଉପରେ ନନ୍ଦୀ ଦେଇକି ଯଦି ଆମେ ମଲ୍ଲିକାର୍ଜୁନର ଚୂଳ ଦେଖୁଛୁ, ତାହେଲେ ଆଉ ପୁନର୍ଜନ୍ମ ନାହିଁ। ଏ ପ୍ରକାର ସେଠି ଲୋକ କଥା ଅଛି। ସେଠି ଯାଇକି ଆମେ ଦେଖିଲୁ। ତାପରେ ସେଇଠି ଆହୁରି ଅଛି କ'ଣ, ପଥର ଉପରେ ଲୋକ ପଥର ଥୋଉଛନ୍ତି। ଆପଣ ଦେଖିବେ ସେ ଏରିଆ ଯାଇକି, ସେଇଠୁ ମାନେ ବହୁତ ବାଟ ପର୍ଯ୍ୟନ୍ତ ପଥର ଉପରେ ପଥର ଥୋଉଛନ୍ତି। ମାନ୍ୟତା ଅଛି। ଆମେ ବି ଟିକେ ଥୋଇଦେଲୁ, ଛୁଆ ବି ଥୋଇଦେଲେ। ତାପରେ ପୁଣି ଆସିକି ସନ୍ଧ୍ୟାବେଳକୁ ଆଉ ଥରେ ବାହାରି ଗଲୁ। ସେଠି ଗୋଟେ ଡ୍ୟାମ୍ ଅଛି, ନାଗାର୍ଜୁନ ଡ୍ୟାମ୍। କିନ୍ତୁ ବର୍ତ୍ତମାନ ତ ପାଣି ଛାଡ଼ିନି, ବଟ୍ ଆମେ ଦେଖିବା ପାଇଁ ଯାଇଥିଲୁ। ବହୁତ ଭଲ ସିନେରୀ ଥିଲା। ଗଲୁ ସେଠି ଦେଖିବା ପାଇଁ। ଆମର ଜଣେ ଚିହ୍ନା ପରିଚୟଙ୍କର ଜଣେ ସେଟା ବନେଇଛନ୍ତି କହୁଛନ୍ତି, ବଟ୍ ଆମେ ତ ଯାଇଥିଲୁ ଦେଖିବା ପାଇଁ। ସେଇପଟେ ହାଇଦ୍ରାବାଦ ରାସ୍ତା ଅଛି, ଗାଡ଼ି ବି ବହୁତ ଯାଉଛି ହାଇଦ୍ରାବାଦ ଯିବା ପାଇଁ। କିନ୍ତୁ ଆମେ ସେଇଠି ଠିଆ ହେଇକି ଟିକେ ଫଟୋ ଫଟୋ ଉଠେଇଦେଲୁ। ଖରା ଖରା ଟିକେ ହେଉଥିଲା, ଖରା ବେଳଟା ତ ଟିକେ ଖରା କାଟୁଥିଲା, ବଟ୍ ତଥାପି ଚଳିବ। ଆମେ ଆମର ଦେଖାଦେଖି କରି ଟିକେ ଫଟୋ ଫଟୋ ଉଠେଇକି ପୁଣି ଫେରି ଚାଲିଲୁ। ସେଠି ଗୋଟେ ସାଇ ମନ୍ଦିର ବି ଥିଲା, ତା ଗାଁ ଥିଲା ସେ ଗାଡ଼ି ଡ୍ରାଇଭରର। ସେଇଠି ଗଲୁ, ସେଇ ସାଇ ମନ୍ଦିରରେ ଟିକେ ଦେଖାଦେଖି କଲୁ। ସାଇ ମନ୍ଦିରରେ ବି ବହୁତ ଭଲ ମନ୍ଦିରଟା ହେଇଛି, ଭଲ ମନ୍ଦିରଟା ହେଇଛି। ତାକୁ ଯାଇକି ଦେଖିକି ଆସିଲୁ। ତାପରେ ଶିବାଜୀଙ୍କ ମ୍ୟୁଜିୟମ୍ ଗୋଟେ ଅଛି ସେଠି, ଶିବାଜୀ କିଛି ଦିନ ପାଇଁ ଯାଇଥିଲେ, ସେ ମ୍ୟୁଜିୟମ୍କୁ ଗଲୁ। ସେଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଭାବରେ ବନେଇଛନ୍ତି। ସେଇଠି ଦେଖିଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ପୁଣି ଆସିଲୁ ଆଉ ଥରେ ଟିକେ ମନ୍ଦିର ଦେଖିଦେବା ପାଇଁ। ଯେହେତୁ ମନ୍ଦିର ସାଇଡ଼୍ରେ ଥିଲୁ, ମନ ଜମା ବୁଝୁନି, ଖାଲି ଇଚ୍ଛା ହେଉଥିଲା ବାର ବାର ଦେଖିବା ପାଇଁ। କାରଣ ଆଉ କେବେ ଯାଇପାରିବୁ ନ ଯାଇପାରିବୁ ଠିକଣା ନାହିଁ। ଯେହେତୁ ପାଖକୁ ଯାଇଛୁ, ଖାଲି ଦେଖିବା ପାଇଁ ଇଚ୍ଛା ହେଉଥିଲା। ତାପରେ ସେ ପାଖରେ ଗୋଟେ ପାର୍କ ବି ଥିଲା, ଯାଇଥିଲୁ। ଯେଉଁ ପାର୍କରୁ ସେ ନାଗାର୍ଜୁନ ଡ୍ୟାମ୍ ବି ଦୂରରୁ ବି ଦେଖାଯାଉଥିଲା। ବହୁତ ଖେଳିବା ପାଇଁ ବି ଥିଲା, ବହୁତ ଫୁଲ, ଭଲ ସୁନ୍ଦର ପାର୍କଟେ ହେଇଛି। କ'ଣ ପାର୍କଟା ନାଁ ମନେ ପଡ଼େ, ରୁଦ୍ର ପାର୍କ, ରୁଦ୍ର ପାର୍କ ଗୋଟେ ଥିଲା। ଭଲ ପାର୍କଟା, ତାକୁ ଦେଖିଲୁ। ସେଠି ଫଟୋ ଫଟୋ ଟିକେ ଉଠେଇକି ମୁଁ ବି ଗୋଟେ ଦୁଇଟା ରିଲ୍ କରିଛି। ଆଗରୁ ବି ରିଲ୍ ସେଥିରେ ଏଥିରେ ଛାଡ଼ିଛି ବି, ସେ ରିଲ୍ ବି ଛାଡ଼ିଛି। କିନ୍ତୁ ରିଲ୍ ବିଲ୍ ଟିକେ କରି ଫଟୋ ଫଟୋ ଉଠେଇକି ସେଠୁ ଆସିଲୁ। ଗୋଟେ ସୀତାଫଳ ଦେହରେ ମୁଁ ବସିଛି। ସେଠି ଏମିତି ସବୁ କରିଛନ୍ତି, ବିଭିନ୍ନ ପ୍ରକାର ଫ୍ରୁଟ୍ରେ ବସିବା ପାଇଁ କରିଛନ୍ତି। ଆଉ ଯିଏ ଯାହାର ଟିକେ ଟିକେ ସେଇଥିରୁ ଏନ୍ଜୟ ନେଲୁ। ସିଦ୍ଧି କହିଲା, ମୋର ଗୋଟେ ଭିଡ଼ିଓ କର, ମୁଁ ଦୋଳିରେ ଖେଳିବି। ସେ ପୁରା ହିରୋଇନ୍ ମାଫିକି ବସିଯାଇଛି, ନିଜକୁ ହିରୋଇନ୍ ଭାବୁଛି। ପଡ଼ିଯିବ କାଳେ ବୋଲି ତା ବାବା ବି ଜଗିକି ବସିଛନ୍ତି। ତାପରେ ପୁଣି ସକାଳୁ ଦର୍ଶନ ସାରି ବିଦାୟ ନେଇକି ବାବାଙ୍କ ଠାରୁ ଆସିଲି। ମୋର ତ ବାବା ନାହାନ୍ତି, ମୁଁ ତାଙ୍କୁ ହିଁ ବାବା ମାନେ। ବିଦାୟ ନେଇକି ତାପରେ ଆସିଲୁ। ଆସିଲା ପରେ ପୁଣି ଫେରିକି ଆମେ ରିଟର୍ନ ଅଭିମୁଖେ ଚାଲିଲୁ। ମୋର ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।